କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର ଟିଭି news@gmail.comରେ ମେଲ୍ ମଧ୍ୟ କରିପାରିବେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ଥିପାଖୋଲ ଜଳପ୍ରପାତକୁ ପର୍ଯ୍ୟଟକ ମାନଚିତ୍ରରେ ସ୍ଥାନ ମିଳିଛି। ହେଲେ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇନଥିବାରୁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସିନାପାଲି ମହକୁମାଠାରୁ 15 କିଲୋମିଟର ରହିଅଛି ଏହି ଥିପାଖୋଲ ଜଳପ୍ରପାତ। ବଣ ପାହାଡ଼ ଘେରା ସବୁଜ ବନାନୀ ଭିତରେ କୁଲୁକୁଲୁ ନାଦରେ ପର୍ଯ୍ୟଟକମାନଙ୍କ ମନରେ ମୋହିଥାଏ ଏହି ପାହାଡ଼ିଆ ଝରଣା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ସାଙ୍ଗକୁ ପଶୁପକ୍ଷୀଙ୍କର କିଚିରିମିଚିରି ଶବ୍ଦରେ ଅଞ୍ଚଳଟି ଦର୍ଶକଙ୍କୁ ଆକର୍ଷଣୀୟ କରିଥାଏ। ସୁଇଚ୍ ପାହାଡ଼ ଉପରେ ଜଳଧାରା ବର୍ଷ ସାରା ଥିପ୍ ଥିପ୍ ପଡୁଥିବାରୁ ଏହି ଜଳପ୍ରପାତକୁ ଥିପାଖୋଲ ଜଳପ୍ରପାତ ବୋଲି କହିଥାନ୍ତି। ଏଠାକୁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ହେଲେ ଯାତ୍ରୀମାନଙ୍କ ସକାଶେ ସେଭଳି ସୁବିଧା ନଥିବାରୁ ପର୍ଯ୍ୟଟକମାନେ ମୁହଁ ମୋଡ଼ି ଫେରୁଛନ୍ତି। ଏଠାରେ ରହିବାର ବ୍ୟବସ୍ଥା ନାହିଁ କି ଜଳପ୍ରପାତକୁ ଯିବାକୁ ସେଭଳି ରାସ୍ତା ଟିକେ ମଧ୍ୟ ନାହିଁ। ଫଳରେ ପର୍ଯ୍ୟଟକମାନେ ବାଧ୍ୟ ହୋଇ ଜଙ୍ଗଲ ଦେଇ ପଦାଚଳ ରାସ୍ତା ଦେଇ ଯାଆନ୍ତି। ଏଠାରେ ବିଜୁଳି ଆଲୁଅର ସୁବିଧା ନାହିଁ, ତେଣୁ ରାତ୍ରିକାଳୀନ ସହାବସ୍ଥାନ ପାଇଁ ଉପଯୋଗୀ ନୁହେଁ। ରାତ୍ରିରେ ବନ୍ୟଜନ୍ତୁ ଭୟ ରହୁଥିବାରୁ ସନ୍ଧ୍ୟା ହେଲେ ଖାଲି ଖାଲି ହୋଇ ପଡ଼ିଥାଏ। ନୂଆବର୍ଷ ଆସିଲେ ଏଠାରେ ବଣଭୋଜି କରିବାକୁ ପିଲାଠୁ ବୁଢ଼ାଙ୍କ ଭିଡ଼ ଜମିଥାଏ। କିନ୍ତୁ ପର୍ଯ୍ୟଟକ ବିଭାଗ କେବଳ କାଗଜ କଲମରେ ଏହାକୁ ସ୍ଥାନ ଦେଇ ବିକାଶ ପାଇଁ ତିଳେ ମାତ୍ର ଧ୍ୟାନ ଦେଉନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।